ସଫଳ ଚାଷୀ ଅଶୋକ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସାରସମାଲ ଗ୍ରାମର ଅଶୋକ ସାହୁ ଦୀର୍ଘ 9 ବର୍ଷ ହେବ ନିଜର ଏକର ଏକର ଚାଷ ଜମିରେ ଜୈବିକ ପଦ୍ଧତିରେ ଧାନ ଚାଷ କରୁଛନ୍ତି। ପୂର୍ବରୁ ଅଶୋକ ରାସାୟନିକ ପଦ୍ଧତିରେ ଚାଷ କରୁଥିଲେ, ତେବେ ଏଥିପ୍ରତି ଅଧିକ ଯତ୍ନ ନେଉଥିଲେ ମଧ୍ୟ ଚାଷରେ ଅଧିକ କ୍ଷତି ସହୁଥିଲେ ଅଶୋକ। ତେବେ ପରେ ତିରଙ୍ଗା ଯୁବକ ସଂଘ ପକ୍ଷରୁ ପରାମର୍ଶ ନେଇ ଦେଶୀ ବିହନ ସୁରକ୍ଷା ମଞ୍ଚ ପକ୍ଷରୁ ସମସ୍ତ ଧାନ ବିହନ ଆଣିଥିଲେ। ପ୍ରଥମେ କଦଳୀ କେଣ୍ଡା ଧାନକୁ ଜୈବିକ ପଦ୍ଧତିରେ ଚାଷ କରିଥିଲେ, ଫଳରେ ଧାନ ଭଲ ଅମଳ ହେବା ସହ ଭଲ ଦରରେ ବିକ୍ରି ମଧ୍ୟ ହୋଇଥିଲା। ତେଣୁ ଗତବର୍ଷ ଅଶୋକ ନିଜର ଶହ ଶହ ଏକର ଜମିରେ 19 ପ୍ରକାର ଧାନକୁ ଏଭଳି ଜୈବିକ ପଦ୍ଧତିରେ ଚାଷ କରିଥିଲେ, ଆଉ ଏଥିରୁ ଭଲ 2 ପଇସା ହୋଇଥିବା ସେ କହିଛନ୍ତି। 1990ରେ ମୁଁ ପାଠ ପଢ଼ା ସାରିକିରି ଚାଷରେ ଏଣ୍ଟ୍ରି କଲି, କିନ୍ତୁ ମଝିରେ ମୁଇଁ ରାସାୟନିକ ଚାଷରେ ମଜି ଯାଇଥିଲି। କିନ୍ତୁ 2011 ମସିହାରେ ତିରଙ୍ଗା ଯୁବକ ସଂଘର ଭାଇମାନେ ମୋତେ ନେଇକରି DBSM ଦେଶୀ ବିହନ ସୁରକ୍ଷା ମଞ୍ଚର ଆବାହକ ସରୋଜ ମହାନ୍ତି ଆଜ୍ଞାଙ୍କ ସାଙ୍ଗେ ମୋତେ ଯୋଗାଯୋଗ କରିଦେଲେ। ତାପରେ ତାଙ୍କର ପ୍ରେରଣାରେ ମୁଇଁ ସେଦିନ ଆମର ଏ ପାରମ୍ପରିକ ବିହନରେ ପାରମ୍ପରିକ ଚାଷର ଆରମ୍ଭ କଲି। ଆଉ ସେଇଦିନ ମୁଇଁ ଆଉ ପଚକି ନାହିଁ ହେଟି, ଆଉ ମୁଇଁ କେମିକାଲ ଚାଷ ଆଉ ସେଦିନ ପାସିଲି ଦେଲି। ଆଉ ସେହିଦିନ ମୁଇଁ ଆରମ୍ଭ କରି ଆସିଛେ ଏଇ ଦେଶୀ ଧାନ ଦେଶୀ ପଦ୍ଧତିରେ ଚାଷ କରିବା। ତେବେ ଚଳିତ ବର୍ଷ 16 ପ୍ରକାରର ଧାନ ଚାଷ କରିଛନ୍ତି ଅଶୋକ, ଆଉ ଚଳିତ ଥର ମଧ୍ୟ ଭଲ ଫସଲ ହୋଇଛି। ତେବେ ଅଶୋକଙ୍କ ଜୈବିକ ଚାଷ ପଦ୍ଧତି ଦେଖି ଅଞ୍ଚଳର ଅନେକ ଚାଷୀ ତାଙ୍କୁ ଅନୁସରଣ କରିଛନ୍ତି, ଏବଂ ଅନ୍ୟ ଚାଷୀମାନେ ଅଶୋକଙ୍କଠାରୁ ପରାମର୍ଶ ନେଇ ବିହନ ଆଣିବା ସହ ନିଜ ଜମିରେ ମଧ୍ୟ ଧାନ କରିଛନ୍ତି, ଯାହାକି ବିଗତ କିଛି ବର୍ଷ ହେବ ଭଲ ଫସଲ ହେବା ସହ ଭଲ ଟଙ୍କା ମଧ୍ୟ ରୋଜଗାର ହେଉଥିବା ଅନ୍ୟ ଚାଷୀମାନେ କହିଛନ୍ତି। ସାଙ୍ଗେ ମାନେ ତାର ପ୍ରେରଣା ପାଇକିରି ତାର ଠାନୁ ମଞ୍ଜି ଆଣିକିରି ଆମେ ଆରମ୍ଭ କରୁଛୁ ଧାନଟା। ମୁଇଁ ବିଗତ ବର୍ଷ ହେଲା ସବୁ ମାନେ ସରୁ ଧାନଟେ କରୁଛି, ଗୋଟେ ସୁନା ହରିଣ ବୋଲି ଗୋଟେ ଧାନଟେ ଅଛି ଯେନ୍ଟାକି ହାଇବ୍ରିଡ଼ ସାଙ୍ଗେ କମ୍ପେୟାର କରୁଛି। ଆଉ ମୁଇଁ ସେଇଟା 7 ଏକର କରିଥିଲି ଗତ ବର୍ଷ, ବିନା ସାର ବିନା କୀଟନାଶକ ଦେଇକିରି ସେଠି ବହୁତ ବଢ଼ିଆ ଅମଳ ହେଇଥିଲା। ଯେନ୍ଟାକି ସନ୍ନା ଧାନ ବୋଲୁଛନ୍ ଜାଣି ତାର ସାଙ୍ଗେ କମ୍ପେୟାର କରିକି ସେ ଧାନଟା ହଉ, କିନ୍ତୁ ମୋର ଫିଲ୍ଡରେ ମୁଁ କେବେ ବି କେନ୍ସି ମାନେ ଢୋଲ ବୁହିବାର ନ ପଡ଼ି କେନ୍ସି ଉଷ ବି ନାଇଁ ଦେଇ, ଆଉ ବହୁତ ବଢ଼ିଆ ଅମଳ ବି ହେଇଛି। ତେବେ ଏଥିପାଇଁ ସରକାର ବା ପ୍ରଶାସନ ତରଫରୁ ଯଦି କୌଣସି ସହାୟତା ମିଳିପାରନ୍ତା ତାହେଲେ ଆଗକୁ ଆହୁରି ଭଲ ଫସଲ ହୋଇପାରନ୍ତା। ବରଗଡ଼ ପଦ୍ମପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।